ରକ୍ଷାବନ୍ଧନ, ଏହା ଏକ ଭାଇ ଭଉଣୀର ପବିତ୍ର ବନ୍ଧନ। ଏଥିରେ ଭଗବାନ ଶିବଙ୍କ ମାହାତ୍ମ୍ୟର ମହାନତା ପୂରି ରହିଛି। ଏଣୁ ଏହି ବ୍ରତ ତଥା ପର୍ବକୁ ଶ୍ରାବଣ ପୂର୍ଣ୍ଣିମାରେ ସମସ୍ତେ ପାଳନ କରନ୍ତି। ଏଣୁ ଏହା ରାକ୍ଷୀ ପୂର୍ଣ୍ଣିମାରେ ପରିଚିତ। ଯେଉଁ ପ୍ରକାର ଏକ ଭାଇ ନିଜ ଭଉଣୀ ପ୍ରତି ବଚନ ଦେଇ ଭଉଣୀ ପାଇଁ ପ୍ରତିବଦ୍ଧତା ହୋଇଯାଏ, ଭଉଣୀଟିଏ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ବାନ୍ଧି ସାରିଲା ପରେ ଭଉଣୀଟିଏ ଭାଇକୁ କହେ, "ଭାଇ, ଆଜି ମୁଁ ତୋରି ହାତରେ ରାକ୍ଷୀଟିଏ ବାନ୍ଧିଲି।" ଏହା ଭଉଣୀ ପକ୍ଷରୁ ଭାଇ ପାଇଁ କବଚ। ଏହା ଏକ କିଛି ସୂତାରେ ତିଆରି ରାକ୍ଷୀ ନୁହେଁ। ଏହା ଜନ୍ମ ଜନ୍ମାନ୍ତର ପାଇଁ ଭାଇ ଭଉଣୀର ପବିତ୍ର ବନ୍ଧନ। ଏ ବନ୍ଧନ କେବେ ଛିଡ଼ିବ ନାହିଁ, ସବୁବେଳେ ଅତୁଟ ରହିଥିବ। ଏହାର ମାନ ନିଶ୍ଚୟ ରଖିବୁ ଭାଇ। ତତେ ମୁଁ ରାଣ ପକାଇ କହୁଛି ଭାଇ, ତୁ ତୋ ଭଉଣୀକୁ କେବେ ହେଲେ ଟାଣ କଥା କହିବୁନି, କେବେ ହେଲେ ପର କରିବୁନି। ତୁ ତୋର ପ୍ରତିଜ୍ଞା କର ଭାଇ। ତୁ ମୋ ହାତ ଧରି ଚାଲିବା ଶିଖେଇଛୁ। ମୋର ଯାହା ହଜି ଯାଇଥିବ, ତୁ ତାକୁ ଖୋଜି ଆଣୁ। ଭାଙ୍ଗି ଯାଇଥିବା ସାମଗ୍ରୀ ପଦାର୍ଥ ଯୋଡ଼ି ଦେଉ। ତୋ ସ୍ନେହ ମମତାକୁ ମୁଁ ମୋ ଜୀବନରେ ଭୁଲିବି ନାହିଁ। ମୋ ପାଦରେ କଣ୍ଟାଟିଏ ଗଳିଗଲେ ତୋତେ ପରା କଷ୍ଟ ହୁଏ। ମୁଁ ଅବୁଝା ହେଲେ ମୋତେ ବୁଝେଇ ଦେଉ। ରାସ୍ତାରେ ଚାଲିଲା ବେଳେ ଝୁଣ୍ଟି ପଡ଼ିଲେ ହାତ ଧରି ଟାଣି ନେଉ। ଭାଇଟିଏ ଭଉଣୀକୁ କହେ, ଏହା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବି। ମୋ କର୍ତ୍ତବ୍ୟରେ ହେଳା କରିବିନି। ଆମେ ଭାଇ ଭଉଣୀ ଦୁହେଁ ପରା ଗୋଟିଏ ମାର ଗର୍ଭରୁ ଜନ୍ମ ନେଇଛୁ। ଦୁଇ ଜଣଙ୍କ ରକ୍ତ ଗୋଟିଏ। ଏ ତୁ କେମିତିକା କଥା କହୁଛୁ ଭଉଣୀ? ମୁଁ ମୋ ଜୀବନରେ ଯେତେ ଦିନ ରହିଥିବି, ତୋର ସୁରକ୍ଷା ନିଶ୍ଚୟ କରିବି। ତୋ ପ୍ରତି ସ୍ନେହ ମମତା ଅଜାଡ଼ି ଦେବି। ତୋ ଆଖିରେ କେବେ ହେଲେ ଲୁହ ଗଡ଼ିବାକୁ ଦେବି ନାହିଁ। ମୁଁ ସବୁବେଳେ ତୋ ପାଖରେ ଛାଇ ହୋଇ ରହିଥିବି, ତୋ ମୁହଁରେ ହସ ଫୁଟାଉଥିବି। ଏହା ମୋର ଶପଥ କହି ଭଉଣୀକୁ ଆଶୀର୍ବାଦ କରେ। ତାକୁ କିଛି ଉପହାର ସଦୃଶ ସାମଗ୍ରୀ ହାତରେ ଅର୍ପଣ କରେ। ଏହା ଥିଲା ଭାଇ ଭଉଣୀର ପବିତ୍ର ସମ୍ପର୍କରେ ବିଷୟବସ୍ତୁ। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।